ପ୍ରେଜ୍ ଦ ଲର୍ଡ। ଆଜି ଆମେମାନେ ଈଶ୍ୱରଙ୍କୁ ଦାନ ଦେବା ବିଷୟରେ ଆମେ ଦେଖିବା। ଯାର ପାଖରେ ବାଇବଲ ଅଛି ମୋ ସହିତ ବାଇବଲ ଖୋଲନ୍ତୁ ଆଉ ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେମାନେ ଧ୍ୟାନ ଦେବା। ବାଇବଲରେ ଆମେମାନେ ଦେଖୁଛୁ ଜଣେ ବିଧବା ସ୍ତ୍ରୀଙ୍କ ବିଷୟରେ। ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟ 41 ରୁ 44 ପର୍ଯ୍ୟନ୍ତ ଆମେ ଦେଖିବା। 41 ରୁ 44। ଲୁକ ଲିଖିତ ସୁସମାଚାର 21:1 ରୁ 4 ପର୍ଯ୍ୟନ୍ତ ସେହି ସ୍ଥାନ ମଧ୍ୟ ଲେଖାଯାଇଅଛି। ପରେ ସେ ପଣ୍ଡାର ସମ୍ମୁଖ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ, ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାଉଲା ମୂଲ୍ୟର 2 କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛନ୍ତି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣା ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକାଇଲା। ଦାନ ଯେ ପ୍ରକାର ଦଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଦେଖୁଅଛନ୍ତି। ଆଉ ଏହି ସ୍ଥାନରେ ଶିଷ୍ୟମାନଙ୍କୁ ମଧ୍ୟ ଯୀଶୁ ଡାକି କହୁଛନ୍ତି ଯେ ଆମେ ଦେଖୁଛୁ ଅନେକ ଧନୀ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଆଉ ସେମାନେ ବେଶୀ ହିଁ ପଇସା ପକାଇବେ। ସେମାନଙ୍କର ପାଖରେ ଅଭାବ ବୋଲବା ଜିନିଷ କିଛି ନଥିବ। କିନ୍ତୁ ଯୀଶୁ ମଧ୍ୟ ଏହି ସ୍ଥାନରେ କହୁଛନ୍ତି ଯେ ଧନୀ ଲୋକମାନେ ବେଶୀ ପଇସା ପକାଉଥିଲେ। ଆଉ ଏହି ସ୍ଥାନରେ ଯୀଶୁ ଦେଖୁଅଛନ୍ତି ଯେ ସେହି ସ୍ଥାନରେ ଜଣେ ଦରିଦ୍ର ବିଧବା ଥିଲେ। ସେହି ବିଧବା ତାଙ୍କ ପାଖରେ କେତୋଟି ମୁଦ୍ରା ଥିଲା? 2ଟି ମୁଦ୍ରା ଥିଲା। ସେ ଚାହିଁଥାନ୍ତା ମୁଁ 1 ମୁଦ୍ରା ଦେଇ ଆଉ 1 ମୁଦ୍ରା ମଧ୍ୟ ମୁଁ ରଖିଥାନ୍ତି। ସେ ବିଧବା ଯେ ପ୍ରକାର ଚିନ୍ତା କଲା, ମୋର ପାଖରେ ଯାହା କିଛି ଅଛି ମୁଁ ତା ଦେଇଦେବି। ସେହି ବିଧବା 2ଟି ମୁଦ୍ରା ନେଇ ସେ କଣ କଲା? ଦାନ ଦେଲା। ସେହି ସ୍ଥାନରେ ଯୀଶୁ ମଧ୍ୟ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଲୋକ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛନ୍ତି। ଯୀଶୁ ଏହି ସ୍ଥାନରେ କହୁଛନ୍ତି ଯେ ସମସ୍ତେ ଲୋକ କିଛି ନା କିଛି ଦାନ ପକାଇଅଛନ୍ତି। କାହିଁକି କିଛି ନା କିଛି ପକାଇଅଛନ୍ତି? ସେମାନେ ତ କିଛି ନା ବହୁତ କିଛି ବାଇବଲ କହୁଛି। ଯୀଶୁ କହୁଛନ୍ତି ଯେ ସମସ୍ତେ କିଛି ନା କିଛି ପକାଇଅଛନ୍ତି। ସେମାନେ ତ ଅଧିକ ପକାଇଥିଲେ। ଯେଉଁ ଧନୀ ଲୋକମାନେ କିଛି ରଖିକିନା ପରମେଶ୍ୱରଙ୍କୁ ସେମାନେ ଦାନ ଦେଲେ, ସେମାନେ ଅଧିକ ପକାଇଲେ, କିନ୍ତୁ ସେମାନେ ସବୁ କିଛି ପକାଇଲେ ନାହିଁ। କିଛି ରଖି ସେମାନେ ଦାନ ଦେଲେ। ସେଥିପାଇଁ ଏହି ସ୍ଥାନରେ ଯୀଶୁ କହୁଛନ୍ତି ସମସ୍ତ ଲୋକମାନଙ୍କ ଠାରୁ ଅଧିକ ଏହି ବିଧବା ସ୍ତ୍ରୀ ଦାନ ପକାଇ ଅଛନ୍ତି। ସେହି ସ୍ତ୍ରୀ ଅନାଟକ ଅବସ୍ଥାରେ ତା ପାଖରେ କିଛି ନଥିଲା, ସେ 2ଟି ମୁଦ୍ରା ଦେଲା। ସେହି ବିଧବା ସ୍ତ୍ରୀ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତା ପାଖରେ ଯାହା କିଛି ଥିଲା ତାହା ସେ ଦାନ କଲା। ସେଥିପାଇଁ ଯୀଶୁ କହୁଛନ୍ତି ଯେ ଏ ବିଧବା ସ୍ତ୍ରୀ ଅଧିକ ଦାନ ପକାଇ ଅଛନ୍ତି। ଆମେ ଦାନ ଦେବା ସମୟରେ ମଧ୍ୟ ଆମେ କୌଣସି ବିଷୟ ଆମେ ଚିନ୍ତା କରିବା ଆବଶ୍ୟକ ନାହିଁ। ଦାନ ଦେବା ବିଷୟରେ ମଧ୍ୟ ଅନ୍ୟ ଲୋକମାନଙ୍କୁ କହିବା ଆବଶ୍ୟକ ନାହିଁ। ଆମେ ମାର୍କେଟରେ ଯାଉଛୁ, ଯାହା ଯେତିକି ପଇସା ଅଛି ନିଜର ମନ ଇଚ୍ଛା ଆମେ କିଣି ଆଣୁଛୁ। ଆପଣମାନେ ପରମେଶ୍ୱରଙ୍କୁ ଦେବା ପାଇଁ ଇଚ୍ଛା କରନ୍ତି, ତାହେଲେ କିଛି ଭାବନ୍ତୁ ନାହିଁ। ଆପଣଙ୍କୁ ଯାହା ଇଚ୍ଛା ତାହା ଆପଣମାନେ ଦିଅନ୍ତୁ।
कहीं मु कहवाई चाहे आ मार्केट रे गले केबे पैसा हिसाब करूँ एते टंका खर्च है आमे सांगसाथी मान सहित गले आमे केबे से पैसा आमे हिसाब धरू आ अन्यान्य खर्च मध्य रोची आमे सही पैसा को आमे हिसाब करूँ आमे परमेश्वर को देवा समय आसिले आमे सही पैसा को आमे हिसाब करूछु। बाइबल स्थान में कहूछि जो शारीरिक विधवा ता पाखरे जहा किछि थिला ताहा से प्रभु को निकट रे समर्पित करदेला। आमे माने मध्य जहा किछि आमर आत्मा रे जे प्रकार चालना होछि प्रभु को देवा निमंते दशमांश हो चांदा हो जहा कि जेहु विषय प्रभु को निकट देवा पाई इच्छा करूछंती काहाको पचारंतु नाही काहाको कहंतु नाही आपणकर जेमिति इच्छा सेमिति परमेश्वर को निकट को आनी दिहंतु। सेतिपाई परमेश्वर वाक्य आम मान को कहूछि आमर जा इच्छा ताहा परमेश्वर को देवा ईश्वर को दान देवा आमनकर आत्मा परमेश्वर को निकट रे समर्पित करिबा। पैसा नाई सब किछि परमेश्वर को देवा को पड़िबो। आमर निजर जीवन परमेश्वर को देवा निजर आत्मा परमेश्वर को देवा निजर मन परमेश्वर को देवा। पवित्र बाइबल मध्य आम मान को कहूछि आमने यथेष्ट रूप से परमेश्वर को देवा को पड़िबो। जो माने अधिक दियंती से माने अधिक पांती जो माने कम दियंती से माने कम पांती। हालेलुया। ईश्वर को दान देवा आम निज जीवन देवा आमे दान देवा द्वारा प्रभु आम परिवार को आशीर्वाद करिवे आमर बिजनेस को आशीर्वाद करिवे आमर व्यापार वाणिज्य को आशीर्वाद करिवे आ प्रत्येक स्वास्थ्य सहभागिता सुंदर सुरक्षा रे प्रभु आमान को से रखिवे। आसंतु आमाने प्रार्थना करिबा। पिता आमान को साहाय्यकारी परमेश्वर तुम्हें ए स्थान रे आमान को प्रार्थना शुणिछ बोले आमे तुमको धन्यवाद दउछु। जेपरी विधवा स्त्री तांको जीवन बंचाइबा निमंते जा सब किछि पिता समर्पित करदेला सही प्रकार प्रभु आमे माने मध्य सब किछि तुम निकट समर्पित करि पारिबो। एथिपाई पिता आमान को साहाय्य करो प्रभु तुम्हारी सहभागिता तुम्हारी उपस्थित रे थाई परमेश्वर हे प्रभु मो पाखरे जहा किछि अछि सेही सब तुमर अटे प्रभु मते दान देवा पाई सिखाओ आवश्यकता को देखाओ मान को कोड़ाओ आमान को चेतना परामर्श दे प्रभु तुम्हारी सेवा कार्य रे आगु गौरवान्वितकारी परमेश्वर पिता प्रार्थना शुणिछ विशेष धन्यवाद दे प्रिय पुत्र नाजर यीशु को नाम रे मांगुछु पिता आमेन आमेन। गॉड ब्लेस यू समस्त को प्रेज द लॉर्ड।